ସ୍କୁଲ ଯିବା ପାଇଁ ବିପଦ ସଂକଳ ଅବସ୍ଥାରେ ନଦୀ ପାର ହେଉଛନ୍ତି କୁନି କୁନି ପିଲା। ବହି ବ୍ୟାଗ ଧରି ଆଣ୍ଠୁଏ ପାଣିରେ ନଦୀ ପାର ହେବାକୁ ପଡ଼ୁଛି, ଯେଉଁଥିରୁ ପ୍ରଶାସନର ପାରିବା ପଣିଆ ଜଳ ଜଳ ହୋଇ ଦିଶୁଛି। ଏଭଳି ଘଟଣା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ଗ୍ରାମ ପଞ୍ଚାୟତର ଆଦିବାସୀ ବହୁଳ ଢିପସାହି ଓ ବେଗୁନିଆ ସାହିରେ ଦେଖିବାକୁ ମିଳିଛି। ଗ୍ରାମର 14 ଜଣ ଛାତ୍ରଛାତ୍ରୀ ଗତିକେଶ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପଢ଼ନ୍ତି, ହେଲେ ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀଙ୍କୁ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେବାକୁ ପଡ଼େ। ଏବେ ବର୍ଷା ଦିନ ହୋଇଥିବାରୁ ନଦୀରେ ପ୍ରବଳ ପାଣି ରହିଛି। ଏହି ସମୟରେ କୁନି କୁନି ପିଲାଙ୍କ ନଦୀ ପାର ହେବା ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି। ଛାତ୍ର ଛାତ୍ରୀଙ୍କୁ ବାଘମାରୀ ନଦୀର ପଥରଗଣ୍ଡ ପାର ହୋଇ 3 କିଲୋମିଟର ସାଇକେଲ ନଚେତ ଚାଲିକି ସ୍କୁଲ ଯିବାକୁ ପଡ଼େ। ନଦୀ ପାର ନହେଲେ ଛାତ୍ରଛାତ୍ରୀଙ୍କୁ 22 କିଲୋମିଟର ଦୂର ବୁଲିକି ବିଦ୍ୟାଳୟରେ ପହଞ୍ଚିବାକୁ ପଡ଼ିବ, ଯାହା ଆଦୌ ସମ୍ଭବ ନୁହେଁ। ଯେଉଁଥିପାଇଁ ଚଳିତ ବର୍ଷ ପ୍ରାଥମିକ ବିଦ୍ୟାଳୟରେ କୌଣସି ଛାତ୍ରଛାତ୍ରୀ ନାମ ଲେଖାଇ ନଥିବା ଉକ୍ତ ବିଦ୍ୟାଳୟର ଶିକ୍ଷକ କହିଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବେଳି ପକାଇଛି। ତେବେ ପଥରଗଣ୍ଡଠାରେ ଏକ ବ୍ରିଜ୍ ସହିତ ଉକ୍ତ ଗ୍ରାମଗୁଡ଼ିକୁ ପକ୍କା ରାସ୍ତା ନିର୍ମାଣ ନିମନ୍ତେ ସାଧାରଣରେ ଦାବି ହୋଇଛି। ତୁମ ନାଁ କ'ଣ? ଲକ୍ଷ୍ମୀପ୍ରିୟା ପଟ୍ଟନାୟକ। କେଉଁ ସ୍କୁଲରେ ପଢୁଛ? ଗତିକେଶନରେ ଲାଗିଛି ବିଦ୍ୟାଳୟ। କ'ଣ ସମସ୍ୟା? ଏମିତି ଯିବା ଆସିବା କରୁଛ ସବୁବେଳେ, ଏଭଳି ସମସ୍ୟା ଭିତରେ କ'ଣ କହିବ? ସମସ୍ୟା ଯେ ବର୍ଷା ହେଲେ କାଦୁଅ ହେଉଛି, ତ ରାସ୍ତାରେ ଯାଇ ହେଉନି, ତ ଆମ ପାଠପଢ଼ା ବନ୍ଦ ହେଉଛି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ ଯେ ସେ ଆମ ରାସ୍ତା ଆଉ ଏଇ ନଦୀରେ ବ୍ରିଜ୍ କରିଦେବେ, ସମସ୍ତଙ୍କ ପାଇଁ ସୁବିଧା ହେବ। ଏମିତି 1000 ଉପରେ ହେବ, ସେମିତି ସମସ୍ତେ ଏମିତି ରହୁଛନ୍ତି ଆଉ, ଇଆଡ଼େ ସିଆଡ଼େ ଗାଁ ଅଛି, ସେ 2000 କି 2000 ଲୋକ ଅଛନ୍ତି ଆଉ ଅଛି। କେଉଁପଟେ ଯିବେ? ସେଇପଟେ, ସେଇପଟେ ଅଲଗା ବାଟ ଅଛି, କୁସ୍କା ସେଇପଟେ ଅଛି, ସେଇପଟେ ଅଛି, ଆମେ ସେଇପଟେ ସେଇପଟେ। ଆପଣ ବିଦ୍ୟାଳୟକୁ ଯାଇପାରିଲେ ଡେଲି ଯାଇକି ପାଠ ପଢ଼ିପାରିବେ? ସେମିତି ହେଇପାରିବନି, ସେଇପଟେ ବହୁତ ବାଟ ହେଇଯିବ, ଗୁଡ଼ାଏ ବାଟ ହେଇଯିବ ଆପଣଙ୍କୁ। ହଁ, ସେଇପଟେ ଗଲେ ଆମକୁ 22 କିଲୋମିଟର ହେବ, ଆଉ ଯେମିତିକି ଆମେ ସବୁବେଳେ ଯାଇକି ହିଁ ପଢ଼ିପାରିବୁନି ପାଠ, ଫେରେ ଆମେ ବଡ଼ ବଡ଼ ହେଲେ ଆମର ବି ସାନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେମିତି ଯିବେ? ଆଉ ସେମାନଙ୍କ ପାଇଁ ଆମର ତ 10 ହେଲା ନା, ଆମର ସରିଯିବ, ସେମାନଙ୍କ ପାଇଁ ଆମେ ସରକାରଙ୍କୁ ଏତିକି କହିବୁ ଯେ ଆଉ ଆମ ଗାଁ ରାସ୍ତା ତିଆରି କରିଦେବେ, ଆଉ ନଦୀରେ ବ୍ରିଜ୍ କରିଦେବେ, ତ ଆମକୁ ବହୁତ ସୁବିଧା ହେବ। ଜାଗାଟି ଆପଣ ଅତିକ୍ରମ କରୁଛନ୍ତି ନଦୀରେ, ଜାଗାଟିର ନାମ କ'ଣ? ଏ ଜାଗାଟିର ନାମ ପଥରଗଣ୍ଡ, ବାଘମାରୀ ନଦୀ। ବାଘମାରୀ ନଦୀ, ଧନ୍ୟବାଦ। ସମସ୍ତେ ବୋଲେ ଏମିତି ପାଣିରେ ଡେଲି ଯିବା ଆସିବା କରୁଛ, ତୁମର କେଉଁ ଗାଁ? ଆମର ଢିପିସାହି। କେଉଁ ବ୍ଲକ? ନୂଆଗାଁ। ଗ୍ରାମ ପଞ୍ଚାୟତ? ମାଳିସାହି। କେଉଁ ବିଦ୍ୟାଳୟରେ ପାଠ ପଢୁଛ? ଗତିକେଶ ନୋଡାଲ ହାଇସ୍କୁଲ, ମାଳିସାହି। ସବୁବେଳେ ଏମିତି ଯିବା ଆସିବା କରୁଛ, ବର୍ଷା କାଦୁଅ ଯଦି ନଈରେ ବେଶୀ ପାଣି ଆସେ କେମିତି କ'ଣ କର? ନଦୀରେ ପାଣି ଆସିଲେ ଟିକେ ବେଶୀ ଇଏ ହୁଏ, ସ୍କୁଲ ଯାଉନି, ବନ୍ଦ ହୁଏ। ପାଠପଢ଼ା? ପାଠପଢ଼ା ଏମିତି ଚାଲ, ଠିକ୍। ଘରେ ଯେତିକି ହେଇକି ପାଠ ପଢ଼ ଏ ନେଇ ସମସ୍ୟା କେତେବେଳେ କାହାକୁ ଜଣେଇଲେଣି? କ'ଣ ଅନୁରୋଧ କରିବେ ସରକାରକୁ? ଏତିକି ଅନୁରୋଧ କି ରାସ୍ତା ଠିକ୍ ସେ କରିକି ନଦୀ ପାଇଁକା ଗୋଟେ ବ୍ରିଜ୍ଟେ କରିଦେଲେ ସବୁ ସୁବିଧା ହୁଅନ୍ତା, ଯିବା ପାଇଁ ସ୍କୁଲ ସେମିତି ବନ୍ଦ ହେଉଛି। ଆପଣଙ୍କ ନାଁ କ'ଣ କୁହନ୍ତୁ? ମୋ ନାଁ ହେଉଛି ପ୍ରମୋଦ କୁମାର ପ୍ରଧାନ। କେଉଁ ଗାଁ? ଆଜ୍ଞା, ମାଳିସାହି। କ'ଣ ସମସ୍ୟା ଆପଣ ଦେଖୁଛନ୍ତି? ସମସ୍ୟା ବୋଲେ ଚତୁର୍ମାସିଆ ହେଲେ ଏପଟେ ବହୁତ ଲୋକ ଚଳାଚଳ, 1000ଠୁ ଅଧିକ ହେବ, 1500 କିମ୍ବା 2000 ଲୋକ ଏପଟେ ଢିପାମାଳ, ରାଜନ, ଚକାପଥର, ଗୁଛାହାରି, ନୂଆସାହି ପ୍ରାୟ ଲୋକ ଏପଟେ ଚଳାଚଳ। ଏଇ ପିଲାମାନେ ପାଠପଢ଼ା ପାଇଁ ବହୁତ ବିପଦରେ ସମ୍ମୁଖୀନ, ଏତିକି ସରକାରଙ୍କୁ ଆମର ନିବେଦନ। କିନ୍ତୁ ରାସ୍ତାଟା ବ୍ରିଜ୍ ହେଲେ ବହୁତ ଲୋକ ଉପକୃତ ହୁଅନ୍ତେ, ବା ସରକାରଙ୍କର ବହୁତ ନାମ ଭଲ ରହୁ, ରାସ୍ତା ଏବଂ ବ୍ରିଜ୍ ସାଂକ୍ସନ କଲେ ଆମେ ସମସ୍ତେ ଉପକୃତ ହୋଇପାରନ୍ତୁ। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।